ଆପଣମାନେ ଦେଖିପାରୁଥିବେ ଯେ ଆସନ୍ତାକାଲିଠାରୁ ବାହାନଗା ବ୍ଲକରେ ଚିତଳ ଗ୍ରାମ ପଞ୍ଚାୟତର ପୋଡ଼ାଡ଼ିଆ ଗ୍ରାମରେ ମା ବନଦୁର୍ଗାଙ୍କର ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଆପଣମାନେ ହଜାର ହଜାର ସଂଖ୍ୟାରେ ଆସନ୍ତୁ, ଏହି ପ୍ରତ୍ୟକ୍ଷ ଦେବୀଙ୍କ ପୀଠରେ ଦୀପଟିଏ ପ୍ରଦାନ କରି ନିଜର ପରିବାରର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ କାମନା କରନ୍ତୁ। ପିଲାମାନେ ଫୁଲ ସଜେଇବାରେ, ଯଜ୍ଞ କୁଣ୍ଡକୁ ସୁସଜ୍ଜିତ କରିବାରେ ବ୍ୟସ୍ତ ଅଛନ୍ତି ଗେଣ୍ଡୁମାଳ ଦ୍ୱାରା ଏବଂ ଆମ୍ବପତ୍ର, କଦଳୀ ଗଛ ବାନ୍ଧି ସମସ୍ତେ ରାତି ଉଜାଗର ରହି ସଜେଇବେ ଏବଂ ରଜନୀଗନ୍ଧା, ଗୋଲାପ ମାଳରେ ପୁରା ଯଜ୍ଞ ବେଦୀକୁ ସଜେଇବେ। ରାତି ସାରା ପିଲାମାନେ ଜାଗ୍ରତ ରୁହନ୍ତି। ଆସନ୍ତାକାଲି 2 ଦିନ ଧରି ଏ ଯଜ୍ଞ ଉତ୍ସବ ହେବ। ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତାକାଲି ଏହାର କଳସ ଶୋଭାଯାତ୍ରା ଅଛି। ତେଣୁ ହଜାର ହଜାର ସଂଖ୍ୟାରେ ଏହି ପୀଠକୁ ଲୋକମାନେ ଆସନ୍ତି। ଏକ ଚତୁଃପାର୍ଶ୍ୱରେ ଧାନ କ୍ଷେତ ଅଛି, ମଝିରେ ନିକାଞ୍ଚନ ଜାଗାରେ ମାଆଙ୍କ ପୀଠ ଏବଂ ଗାଁର ମହିଳାମାନେ, ସେମାନେ ବ୍ରତୀମାନେ ଆସି ରାତିରେ ପରିବା କାଟୁଛନ୍ତି। ସକାଳେ ଯେଉଁ ଆୟୋଜନ ହେବ, ଯେଉଁ ଭକ୍ତଗଣ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି, ହଜାର ହଜାର ଲୋକ ସେବନ କରିବେ, ତାର ପୂର୍ବ ପ୍ରସ୍ତୁତି ସେମାନେ ପରିବା କାଟୁଛନ୍ତି ଏବଂ ନନା ମଧ୍ୟ ଯେଉଁ ରାତିରେ ଯେଉଁମାନେ ଏ ପୀଠରେ ରହି କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଏଭଳି ପ୍ରସାଦ ସେବନ ହଜାର ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ଏବଂ ପଇଡ଼ ମଧ୍ୟ କଳସ ପାଇଁ ବ୍ୟବସ୍ଥା ହୋଇ ରଖାଯାଇଛି ଏବଂ ପନିପରିବା ମଧ୍ୟ ଏବେଠାରୁ ଆସିଗଲାଣି। ଲୋକମାନେ ପନିପରିବା ପ୍ରଦାନ କରନ୍ତି ଏବଂ ବୋଇତାଳୁ ଅଛି, ବିଲାତି, ସଜନା ଛୁଇଁ, ଝୁଡ଼ଙ୍ଗ, ପୋଟଳ ଏବଂ ବିଭିନ୍ନ ପ୍ରକାର ଗାଜର, ଖମ୍ବ ଆଳୁ, ପପେୟା ଏବଂ ବିଭିନ୍ନ ପ୍ରକାର ମଟର ଛୁଇଁ ଇତ୍ୟାଦି ପରିବା ଅଛି ଏବଂ ଆପଣଙ୍କ ନିମନ୍ତ୍ରଣ ରହିଲା।